କାଳିଆ ଠାକୁର ଖାଇବେ ମାଆଙ୍କ ହାତ ରନ୍ଧା ପହିଲି ଭୋଗ। କନକା ଦୁର୍ଗାଙ୍କ ପାଖରେ ଲାଗି ହେଲା ପରେ ବି ରାଜା ପାଇବେ ପହିଲି ଭୋଗ। ଭାଗ୍ୟର ଥିଲେ ସେବାୟତ ମାନଙ୍କ ଠାରୁ ମିଳେ ପହିଲି ଭୋଗ। ରାଜାଙ୍କ ଭାଗ୍ୟରେ ଯଶୋଦାଙ୍କ ହାତ ରନ୍ଧା କାଳିଆର ପ୍ରିୟ ପହିଲି ଭୋଗ। ଶ୍ରୀମନ୍ଦିରରୁ ରାଜାଙ୍କ ପାଇଁ ଗଲା କାଳିଆ ଠାକୁରଙ୍କ ପହିଲି ଭୋଗ। ଶ୍ରୀନଅର ଇଷ୍ଟଦେବୀ କନକା ଦୁର୍ଗାଙ୍କ ପାଖରେ ଲାଗି ହେଲା ପରେ ରାଜା ବି ପାଇଲେ ପହିଲି ଭୋଗ। ଏଠି 28 ପ୍ରକାର ପିଠା ରହିଛି, ଯଥା ନଳି, ମୋଗେଇ, କଣ୍ଟେଇ, ବିରିବରା, ଦରଶୁଆଁ ବଢ଼ି, ଏଣ୍ଡୁରି, ଆରିସା, କାକରା, ଚଡ଼େଇ ନେଦା, ହଂସକେଳି, ଝିଲି, ନାଡ଼ି, ଆମୁଲୁ ଇତ୍ୟାଦି ସ୍ୱାଦିଷ୍ଟ ବ୍ୟଞ୍ଜନ। ପବିତ୍ର ଧନୁ ସଂକ୍ରାନ୍ତି ଠାରୁ ଶୀତୁଆ ସକାଳରେ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଲାଗି ହୁଏ ଏହି ପହିଲି ଭୋଗ। ପହିଲି ଭୋଗରେ ବିରି, ଗହମ ଚୁନା, ଘୃତପାଗ ହୋଇଥାଏ ପିଠା ଏବଂ ଧନୁମୁଆ ଲାଗି ହୁଏ। ଗୋପାଳ ବଲ୍ଲଭରେ ପହିଲି ଭୋଗ ସମ୍ପନ୍ନ ହୋଇଥାଏ। କଥିତ ଅଛି ଯେ ଏହି ସମୟରେ ମା ଲକ୍ଷ୍ମୀ ନିଜ ବାପ ଘରକୁ ଯାଇଥାନ୍ତି। ଶ୍ରୀମନ୍ଦିରରେ ମା ଲକ୍ଷ୍ମୀଙ୍କ ଅନୁପସ୍ଥିତି ବେଳେ ମା ଯଶୋଦା, ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଓ ଭଉଣୀ ଦେବୀ ସୁଭଦ୍ରାଙ୍କ ପାଇଁ ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି। ଏ ପହିଲି ଭୋଗ ହେଉଛି ମହାପ୍ରଭୁଙ୍କର ଆଦ୍ୟ ଭୋଗ, ଯାହା ବଡ଼ି ଭୋରୁ କାଉ କା କରିବା ପୂର୍ବରୁ ଲାଗି କରାଯାଇଥାଏ। ପବିତ୍ର ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ଦୀର୍ଘ ଏକ ମାସ ବ୍ୟାପୀ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ପରିପାଳିତ ହୁଏ, ଯେଉଁଟାକି ପହିଲି ଭୋଗ ବୋଲି କୁହାଯାଏ। ଅତି ପ୍ରତ୍ୟୁଷରୁ କାଉ କା ନ କରିବା ପୂର୍ବରୁ 28 ପ୍ରକାର ପିଠା ଗୁଆ ଘିଅରେ ଛଣା ହୋଇକରି ମହାପ୍ରଭୁଙ୍କୁ ଶୀତୁଆ ସକାଳରେ ଅର୍ପଣ କରାଯାଏ। ଏଗୁଡ଼ିକ ସବୁ ସାଧାରଣତଃ ଶ୍ରଦ୍ଧାଳୁମାନଙ୍କୁ ଆନନ୍ଦ ବଜାରରେ ଉପଲବ୍ଧ ହୋଇନଥାଏ, ଏହା ସେବକମାନଙ୍କର ଏବଂ ଗଜପତି ମହାରାଜାଙ୍କର ଖେଇବା ପ୍ରାପ୍ୟ ହିସାବରେ ଯାଇଥାଏ। ପହିଲି ଭୋଗରେ ରହିଛି ରାଜାଙ୍କ ଖେଇ, ମହାପ୍ରଭୁଙ୍କ ଆଦ୍ୟ ବା ପ୍ରଥମ ସେବକ ହିସାବରେ ସମସ୍ତ ଦ୍ରବ୍ୟ ଏବଂ ସେବା ଉପରେ ରହିଛି ରାଜାଙ୍କ ଅଧିକାର। ଶ୍ରୀମନ୍ଦିରର ସ୍ୱତଲିପିରେ ରହିଛି ରାଜାଙ୍କ ଏହି ଖେଇର ଉଲ୍ଲେଖ। ଏ ପହିଲି ଭୋଗ ଅନ୍ୟ ଭୋଗ ଭଳି ଆନନ୍ଦ ବଜାରରେ ବିକ୍ରି ହୁଏ ନାହିଁ, ଏହାକୁ ସେବାୟତମାନଙ୍କ ମଧ୍ୟରେ ବାଣ୍ଟି ନିଆଯାଏ। ତେଣୁ ବଟଗଣେଶଙ୍କ ପାଖରେ ଦେଉଳୀକରଣ ଯେତେବେଳେ ପହିଲି ଭୋଗ ପ୍ରତିହାରି ସୁଆର ବଢ଼ୁ, ତଡ଼ାଉକରଣ, ଦେଉଳକରଣଙ୍କ ମଧ୍ୟରେ ବାଣ୍ଟିଥାନ୍ତି, ସେତେବେଳେ ଜଗନ୍ନାଥଙ୍କ ଆଦ୍ୟ ସେବକ ରାଜାଙ୍କ ଖେଇ ମଧ୍ୟ ତାଙ୍କୁ ପଠାଯାଇଥାଏ। ତେଣୁ ତାଙ୍କ ପ୍ରତିନିଧି ଆସି ଏକ ତଡ଼ାରେ ନେଇ ଶ୍ରୀନଅରେ ପହଞ୍ଚାଇଥାନ୍ତି ପହିଲି ଭୋଗ। ଯେଉଁ ଭୋଗ ହେଇକି ଆସିଲା ପୂଜା ପଣ୍ଡା ଭିତରେ ଭୋଗ କରିବେ, ଭୋଗ କଲା ପରେ ପାଳିଆ ମହାସହର ଆସିକିରି ଯାହାର ଯାହା ସେବକ ଅଛନ୍ତି ସମସ୍ତଙ୍କୁ ପ୍ରଦାନ କରିବେ। ତାପରେ ଆମ ରଜା ଘର ତାଟ ମିଳିଗଲା ପରେ ଆମେ ନେଇକି ରଜାଙ୍କ ଘରେ ପହଞ୍ଚେଇବୁ। ଅମ୍ବାଲୁ ଅଛି, ବିରି ବଡ଼ି ଅଛି, ଗଇଁଠା ଅଛି, ବଡ଼ା ଅଛି, ଛତୁ ଅଛି, ଚଢ଼େଇ ନେଦା ଅଛି, ବହୁତ ପ୍ରକାର ପିଠା ମିଶିକି ଅଛି। କାଳିଆର ପ୍ରିୟ ଏହି ପହିଲି ଭୋଗ ପାଇବା ପାଇଁ ସଭିଙ୍କ ଆଦର ରହିଥିବା ବେଳେ ଭାଗ୍ୟର ଥିଲେ ସେବାୟତମାନଙ୍କ ଠାରୁ ଏହି ପହିଲି ଭୋଗ ପ୍ରସାଦ ମିଳିପାରେ। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନ ଓ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।